ଓ ହାଇ ସାଙ୍ଗ ମାନେ ଆପଣ ତ ମୋତେ ଜାଣିଥିବେ, ମୁଁ ହେଉଛି ମିତେଶ। ମୋର ଗୋଟେ ମିତେଶ ବ୍ଲଗ୍ସ ବୋଲି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୁଁ ଏହାକୁ ଷ୍ଟାର୍ଟ କରିଥିଲି, ଆଜି 100K ପହଞ୍ଚିଯାଇଛି। ହେଲେ ମୁଁ ଜାଣିନଥିଲି ମୁଁ 100K ପହଞ୍ଚିଯାଇଛି ବୋଲି। ମୋତେ ଭାଇଟେ କଲ୍ କଲା, କହିଲା କଂଗ୍ରାଚୁଲେସନ୍, ତୁ 100K ପହଞ୍ଚିଯାଇଛୁ। ତା'ପରେ ମୁଁ ଦେଖିଲି ସକ୍ ହେଇଗଲି, କହିଲୁ ମାସ୍ଟର୍ ମୁଁ ଆପଣମାନେ ଦେଖାଉଛି 100K ପହଞ୍ଚିଯାଇଛି। ଏହାକୁ ଷ୍ଟାର୍ଟ କରିକି ଫାର୍ଷ୍ଟ ଟାଇମ୍ 100K ମିଡିଲ୍ କ୍ଲାସ୍ ଛୁଆ ମାନେ କେବେ ଭାବିନଥିଲି ମୋ ଭାଇ, କେବେ ଭାବିନଥିଲି। ଦେଖନ୍ତୁ 103 ମାନେ 103 ସବସ୍କ୍ରାଇବର, ଷ୍ଟୋରୀ ରିମେନ୍ସନ୍ ବହୁତ ସାରା ଚାଲିଛି ମୋତେ। ତ ଏବେ ଆମେ ଯିବା, ଏବେ ଗ୍ୟାରେଜ୍ରେ ଥିଲି, ମୁଁ ଗାଡ଼ି ଟିକେ କାମ କରୁଥିଲି। ତା'ପରେ ଯିବା କେକ୍ ଆଣିବା, କେକ୍ କାଟିବା। ଆପଣମାନେ ଭିଡ଼ିଓରେ ବନେ ରୁହନ୍ତୁ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆମେ କେମିତି କ'ଣ କେକ୍ କାଟୁଛୁ, କେମିତି କ'ଣ ସବୁ ଆମ ଗ୍ୟାଙ୍ଗ ସବୁ ମଜା କରିବା। ଆଜି ବେକାର କରିଦେବୁ, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଯିବା, ବାଏ ବାଏ। ଖୁସିରେ କିଛି କହି ହେବ ସେଲିବ୍ରେସନ ପାଇଁ। ଆଜି ଏଇଠି କିଣାକିଣି ଚାଲିଛି। ଏଇଟା ହେଉଛି ମୁକୁଟ, ପାର୍ଟି ସର୍ଟ 3 ନେଇଛେ। ଏଇଟା 100K ସେଲିବ୍ରେସନ ପାଇଁ ଯେଉଁ ତା ଇଏଟା ଫର୍ମ 4 ବଣ୍ଡଲ ନେଇକି ଆଶା ହେଇଛି ଆଜି ପୁରା ମାର୍କେଟିଂ କରିବା ପାଇଁ। ପାର୍ଟି ତ ହବ, ଭଲସେ ହବ। ଆଉ ନାନ ଭାଇ କିଛି କୁହ, କଣ ଏବେ ମୁଁ ସେଲିବ୍ରେସନ କରିବା, ଦେଖିପାରୁଥିବେ ମାର୍କେଟିଂ କରୁଛେ। ଆଉ ଠିକ ଆଜି ଏଠୁ ନେଇକି ଯାଉଛେ, ତାପରେ କେକ୍ ଟା ଅର୍ଡର ଦେଇଦେଇଛେ ନବା। ନା ନା କିଛି କୁହ, ପେମେଣ୍ଟ ଏବେ କରିଦେଇଛନ୍ତି ଆମର, ଚାଲିଲା। କେମିତି ଲାଗୁଛି 100K ସ୍ପେଶାଲ? ବହୁତ ଖୁସି ଆଜି ମୁଁ, କାହିଁକିନା 2 ଆଗରୁ ଶୁଣିଛି ଯେ 100K ହେଇଯିବ ଭାଇର। ତ ଅଲରେଡି ଆଜି ଯେତିକି ମେହନତ କରିଛେ ଇଏ ମୁଁ ଜାଣିଛେ। ଆମେ କ୍ୟାସନ ଶୋଇଛ ଭାଇ, ସିଧା ତ କହୁଛି ମୁଁ କ୍ୟାସନ ଇଏ ମୁଁ ଶୋଇଛି। ମୋର ଗପୁ ଆଣିବା ପାଇଁ ଯାଇକି ଆମେ ରୁମ୍ ଆମକୁ ମିଳିଲା, ଲାଷ୍ଟ କଲିକତା ଯାଇକି ହାଉଡ଼ା ଷ୍ଟେସନ ରେ ଶୋଇକି ଗୋଟେ ରାତି ବିତେଇକି ଆସିଥିଲେ। ଏକରୁ ଷ୍ଟାର୍ଟ କରିଥିଲେ, ଭାବିବୁ ନଥିଲେ 100K ହବ ବୋଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇକୁ ନେଇକି ଏତେ ଉପରେ ପହଞ୍ଚେଇ ଥିବାରୁ। ଭାଇ ବହୁତ ଜଣ ଅଛନ୍ତି ଯେ ମାନେ ମାନେ କିଛି ଆକାଉଣ୍ଟ କହିଲେ କିଛି ନାହିଁ, ଲାଭ କିଛି ନାହିଁ, ଘରୁ ମାନେ ୟା ଘର ଲୋକକୁ ୟା ଘର ଲୋକକୁ କେତେ କଥା କହିଛନ୍ତି କି କଣ ପାଇଁ ଏଠି ଛୁଆକୁ ମାନେ ଛୁଆ ବେକାର ହେଲାଣି, କେତେ କଥା କିଛି। ତାପରେ ବି ଏଠି କେକ୍ ନବା ପାଇଁ ଆମେ ଆସିଛେ, କେକ୍ ଅପସନ୍ ଭାଇ ଦେଖି ସାରିଲେଣି, ଆମେ ଚୁଜ୍ ବି ବସାଛୁ ଏଇଟା ନବା। ଏଇ ଜାଗାରେ 100K ଲେଖାଯିବ, ପୁରା ବେକାର କରିଦେବା ଆମେ। 2 କେକ୍ ଯାଉଛୁ, ଗୋଟେ ହଉଛି ଏଇଟା ହଉଛି ବଡ଼ଟେ, ଗୋଟେ ଛୋଟଟେ ଯିବ। ଛୋଟଟେ କଣ ପାଇଁ ଯିବ ମୁଁ ଜାଣିନି, ଏଇଟା ବେକାର ବେକାର କରିବ। ଖାଇବା ପାଇଁ ଯିବ, ଏଇଟା ୱେଷ୍ଟ ହେଇଯିବ ମୋଟାମୋଟି, ଜାଣିଛ ତ ଛୁଆ ଛୁଆ ତ ଶୁଣିବେ ଜାଣିଛ ସେଟା। ଆଜି ଜଳେ ଅଛି କିଛି କହୁଥିଲେ ହବନି କରିପାରିବୁନି, ସେମାନେ ଦେଖିନ ଆଜି ହେଲା ତେରା ୟାର ହୁଁ ମୈଁ।
ଆଉ 500 ଟଙ୍କା ଖାଲି ଆଉ देखिबारते फाइनली टीम पाई राज भरा दी जोड़े स्टार्ट हुई देखी बात सब बेकार है आज मारी दिए तो ने नाम उड़ जाए तो कहीं आम अभिमानी हिजे दे प्रिया रे नही बनी नही हनी थोड़े आई लव यू फिल्म रहे तो रंग देखी फगुण भी फेरी जाए लो ओ चमक चमक छलो रूप तो जाई फूल तो रंग देखी फगुण भी फेरी जाए लो तो
ଡିଟୋରିଆ ଲୋକଙ୍କ କଥା ଛାଡ଼ ଆଉ ମେହନତ କର ଆଗକୁ ବଢ଼ି ଚାଲ ଜୟ ଶ୍ରୀ ରାମ। ये पिला किए या मुंडरे हम जदी बूढ़ी जाए बंटी बंटी रंग
देखिले कल आम 100K सेलिब्रेशन बहुत बढ़िया भाव कलु पाखापाखि 15 to 20 जन छुआ आसते चढ़े मान नएज इग्नोर करो तो आम कथा चलो बहुत सारा पिला को डाकिली बहुत सारा पिला आसते बहुत सारा पिला आसते तो जे मैंने आसते थैंक यू जे मैंने आसते दिल से आहरी थैंक यू तो छाड़ मो कर्तव्य था डाकवा कथा मुझे डाकदेली तुम आसो तुम आसो तुम डिसाइड था तुम आसिले छाड़ तो कमी लगे भिडियो भल लगे तो चैनल को सब्सक्राइब कर बहुत बहुत सेयार कर बहुत जल्दी 200K पहुँचवा आम तो वीडियो शेयर कर लाइक करने जमें भूलानी तो रही जय जगन्नाथ जय हिंद।